ଗାଁର ରାସ୍ତା ଦେଖିକି ବେହାଲ ଆମେ କେମିତି ଯିବା ଆସିବା କରୁଛନ୍ତି ଏ ରାସ୍ତାରେ ରାସ୍ତା କଥା ତ ବାସ୍ତବରେ ଆପଣମାନେ ଦେଖିଲେ ବଡ଼ ସମସ୍ୟା ଆମ ଗାଁର କଥା କହିଲେ ନ ସରେ ଏ ଗାଁ ହେଉଛି ବହୁତ ପୁରୁଣା ଗାଁ ଏଇଥିରେ ଅଧିବାସୀମାନେ ଆଗରେ ଚାଲିକରି ଯାଉଥିଲେ ଏବେ କିଛି କିଛି ସେ କଚା ରାସ୍ତା ହଉ ଯାହା ବି ହେଇଛି ହେଲେ ଏବେ ମେଡ଼ିକାଲ ଯିବା ପାଇଁ ବି ବଡ଼ ଅସୁବିଧା ହେଉଛି ରୋଡ଼ ନାହିଁ ପିଚୁ ରାସ୍ତା ନାହିଁ ଗ୍ରାମ ପଞ୍ଚାୟତ ଅଫିସକୁ ମାନେ କନେକ୍ସନ୍ ଠିକ୍ରେ ଆମ ଗାଁ କନେକ୍ସନ୍ ହେଇନାହିଁ ପୁରା ପାହାଡ଼ ଘେରା ଅଞ୍ଚଳ ମେଡ଼ିକାଲ ପାଇଁ ବଡ଼ ଅସୁବିଧା ଆମେ ଯେଉଁ ଛୋଟ ରାସ୍ତା ଅଛି ସେଥିରେ ଯିବା ଆସିବା କରୁ ମାନେ ଗାଁରେ ଯେମିତି କହିଲେ କି ରାସ୍ତା ନାହିଁ ଯିବା ଆସିବା କରୁ ଗାଁର ବିଧାୟକ ଯଦି କହିବେ ମାନେ ଆମେ ଯଦି କହିବା ଆପଣଙ୍କର ବିଧାୟକ ଗାଁ ବିଧାୟକ ତ ନୁହଁ ଆପଣଙ୍କ ବିଧାୟକ କେବେ ଆସିଲେଣି ଗାଁକୁ ବୁଲିବା ପାଇଁ ମାନେ ଭୋଟ ଦେବା ସମୟଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ତ ଆଉ କିଛି ଦିନ ଗଲେ ପୁଣି ନିର୍ବାଚନ ହେବ ବାଲିଗୁଡ଼ାରେ ଯଦି କହିବା ପୁରା ସାରା ଓଡ଼ିଶାରେ ନିର୍ବାଚନ ହେବ ସାରା ଭାରତବର୍ଷରେ ଯଦି ଆମେ ଦେଖିବା ବିଭିନ୍ନ ଜାଗାରେ ନିର୍ବାଚନ ହେବ କେବେ ଆସିଲେଣି ଆପଣଙ୍କ ବିଧାୟକ ନାଇଁ ଆମ ଗାଁକୁ ତ କେବେ ପହଞ୍ଚି ନାହାନ୍ତି ତାଙ୍କର ଯେଉଁ କୁଜି ନେତା ଯାହାକୁ କୁହାଯାଏ ସେମାନେ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି ଗତ ଜେନେରାଲ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲୁ ଯେହେତୁ ଆମ ଗାଁର ସମସ୍ୟାକୁ ନେଇକରି କିଛି କଥା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ ସେତେବେଳେ ସେମାନେ କହିଥିଲେ ଯେ ସେହି ସମୟରେ ଅଲଗା କଥା ଏହି ସମୟରେ ଯେଉଁ ସରକାର ରହିଛି ବିକାଶର ସରକାର ତେଣୁ ଏଥର ତମେ ଯଦି ଭୋଟ ଦେବ ତାହେଲେ ଆମେ ତମର ଗାଁକୁ ଆମେ ଫୋକସ୍ କରିବୁ ଭାଇ ସତରେ ବିକାଶର ସରକାର ଅଛି ବିକାଶର ସରକାର ଅଛି ନାହିଁ ମ୍ୟାଡ଼ାମ ନାହିଁ ଗାଁକୁ ରାସ୍ତା ନାହିଁ ଗାଁରେ ସ୍କୁଲ ନାହିଁ ଗାଁରେ ପିଲା ଛୁଆ ଅଙ୍ଗନବାଡ଼ି ନାହିଁ ଆଉ ସତରେ ସାର୍ ଭାଇ ବିକାଶର ସରକାର ଇଏ ଯେଉଁ 25 ବର୍ଷ ଧରିକି ଯେଉଁ ଶାସନ କରୁଛନ୍ତି ଇଏ କ'ଣ ବିକାଶର ସରକାର ନାହିଁ ଆମେ ତ ଅନୁଭବ କରିପାରୁନାହୁଁ ଯାହା ଟିଭିରେ ଦେଖିବାକୁ ପାଉଛୁ କିମ୍ବା କେଉଁଠି ଯଦି ଆମେ ଯଦି ମୋବାଇଲ ଗୁଡ଼ାକର ଦେଖିବାକୁ ପାଉଛୁ ଯେଉଁ ବିକାଶ ସରକାର ବୋଲି କୁହାଯାଏ ଆମେ ସେଇଟାକୁ ଅନୁଭବ କରିପାରୁନା ଆମ ଗାଁ ଲୋକ ରାସ୍ତା ନାହିଁ ଏପଟେ ଟାୱାର ନାହିଁ ନେଟୱାର୍କ ନାହିଁ ଗମନାଗମନର କୌଣସି ସୁବିଧା ନାହିଁ ଖଟିଆରେ ଆମେ ମେଡ଼ିକାଲ ନେଉ ବାଟରେ ମରିଯାଆନ୍ତି ଅନେକ ଅନେକ ଥର ଖଟିଆରେ ବୋହିକି ନେଇଛନ୍ତି ଏମିତି ଖଟିଆରେ ନିହା ହେଇଛି ଭୁଗାରେ ନେଇଛୁ ମିଡ଼ିଆ ବି କଭର ହେଇଛି ଅନେକ ସମୟରେ ଆମର ଯେଉଁ ନାଳ ଅଛି ଯେଉଁ ଗାଙ୍ଗେରୀ ଗାଁରେ ଏଠୁ ଗଲାବେଳେ ଆମେ 4 ମାସ ବନ୍ଦୀରେ ରହିଯାଉ 4 ମାସ ଗାଁ ଭିତରେ ବନ୍ଦୀ ହେଇକି ରହନ୍ତି କାହିଁକିନା ଆମର ଆଉ କୌଣସି ଯୋଗାଯୋଗ ଏତେ ହେଇପାରିବ ନାହିଁ ଆମର ଯେଉଁ ଇଏ କରେଣ୍ଟ ଆସିଛି ଏ କରେଣ୍ଟଟା ସେଇ ସମୟରେ ଆମର 4 ମାସ ପ୍ରାୟ ଆମେ ବିଦ୍ୟୁତ ବି ଠିକ୍ରେ ପାଇବୁ ନାହିଁ କାହିଁକିନା ମେଣ୍ଟେନାନ୍ସ କରିପାରିବୁ ନା ବିଜୁଳି ମିଳିବ ନା କୁଆଡ଼େ ଗାଁକୁ ବାହାରକୁ ଯାଇପାରିବେ ନା କିଏ ଗାଁ ଭିତରକୁ ଆସିପାରିବ ଆଉ ସେମିତିରେ ବି ତ ଗାଁ ଭିତରେ ସ୍କୁଲ ନାହିଁ ପିଲା ଛୁଆଙ୍କର ଶିକ୍ଷା ଭାଇ ଶିକ୍ଷାକୁ ନେଇକି ସରକାର ଏତେ କଥା କହୁଛନ୍ତି ଆମର ଗୋଟେ ସ୍କୁଲ ଥିଲା ମ୍ୟାଡ଼ାମ ଗୋଟେ ସ୍କୁଲ ଇଜି ସ୍କୁଲ ଥିଲା ତାପରେ ତା ପ୍ରାଇମେରୀକୁ କନଭର୍ଟ ହେଇଯାଇଥିଲା ପରେ ସେ ସ୍କୁଲ ବି ଉଠିଲା ଆମର ଯେଉଁ ମାନେ ଓଡ଼ିଶାରେ ଯେତିକି ସ୍କୁଲ ଉଠିଲା ସେ ଭିତରେ ଇଏ ବି ଉଠିଲା ଆମର ଗୋଟେ ବିଲ୍ଡିଂ ଆସିଥିଲା ବିଲ୍ଡିଂ ମଧ୍ୟ ସାଂକ୍ସନ୍ ହେଇଥିଲା କାମ ହେଲା ନାହିଁ ଆଉ କାମ ନହେବା ଯୋଗୁଁ ପରବର୍ତ୍ତୀ ସମୟରେ ସ୍କୁଲକୁ ଭାଙ୍ଗିଦେଲେ ସ୍କୁଲ ଆଉ ଏଠି ହେଲା ନାହିଁ ତାପରେ ଆମେ କ'ଣ କରୁ ବିଭିନ୍ନ ହଷ୍ଟେଲ ଗୁଡ଼ାକରେ ଆମେ ପିଲାଙ୍କୁ ଛାଡ଼ୁ ଆମେ ବହୁତ କଷ୍ଟ ମାନେ ହଷ୍ଟେଲ ବି ମିଳେ ନାହିଁ ଅନେକ ପିଲାମାନେ ଗାଁରେ ରୁହନ୍ତି ମାନେ ଡ୍ରପ୍ ଆଉଟ୍ ହେଇକି ରହିଯାଆନ୍ତି ସ୍କୁଲ ବି ଅନେକ ସ୍କୁଲ ଗୁଡ଼ାକରେ ମିଳେ ନାହିଁ ମଝିରେ ମଝିରେ ସେ ଆମର ଯିଏ WSR ସିଏ କୋଅପରେଟ୍ କରୁଥିଲେ ଏବେ ଆଉ କେହି ବି କୋଅପରେଟ୍ କରୁନାହାନ୍ତି ହଷ୍ଟେଲ ଗୁଡ଼ାକରେ ପଚାରିଲେ ଏମିତି ପିଲା ତ ଅନେକ ଅଛନ୍ତି ଆମେ ତୁମ ପିଲାକୁ କେମିତି ରଖିବୁ ବୋଲେ ଗାଁରେ ସ୍କୁଲ ନାହିଁ ହେଲେ ସ୍କୁଲକୁ ଯିବା ପାଇଁ ଅନେକ ମାନେ ଦୂର ପଡ଼ିଯାଉଛି ଏମିତି ସମସ୍ୟା ସବୁ ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।